ଆଜ୍ଞା ଯେତେବେଳେ ଗୋଟେ ମା ଆର ତାର ପିଲାର କଥା ଉଠେ, ସମସ୍ତେ ଭାବନ୍ତି କି ମୋର ଗୋଟେ ପିଲାଟେ ହବ, ସେ ବଡ଼ ହବ, ଚାକିରି ବାକିରି କରିବ, କି ମଲା ବେଳକୁ ମୋ ମୁହଁରେ ନିଆଁ ଦେବ। କିନ୍ତୁ ଆଜିକା ଦୁନିଆ ଏମିତି ହେଇଯାଇଛି, ଯେତେବେଳେ ବାପା ମାଆ ବୁଢ଼ାବୁଢ଼ୀ ହେଇଯାଉଛନ୍ତି, ପିଲାମାନେ ଟିକେ ବଡ଼ ହେଇଯାଉଛନ୍ତି, ସେତେବେଳେ ତାଙ୍କ ବାପା ମାଆ ପୁରା ତାଙ୍କ ପାଇଁ ଗୋଟେ ଅଦରକାରୀ ଜିନିଷ। ଆହୁରି କିଏ କିଏ ଲୋକ ତାଙ୍କେ ଘରେ ରଖିକି ଖରାପ ବ୍ୟବହାର କରୁଛନ୍ତି, ପିଟୁଛନ୍ତି, ମାରୁଛନ୍ତି, ଆଉ କିଏ ଲୋକ ନେଇକି ଅନାଥ ଆଶ୍ରମରେ ଛାଡ଼ି ଦେଉଛନ୍ତି। ଏମିତି ବି ମୁଁ ଦୃଶ୍ୟ ଦେଖିଛି ଯିଏ ନିଜ ମାଆକୁ ଆଣିକି ଅଲଗା ଷ୍ଟେସନରେ ବସେଇକି କୁଆଡ଼େ ପଳାଉଛନ୍ତି, ମାଆ ବସି କାନ୍ଦୁଛି ଯେ ସେ ତା ଘରକୁ ଯାଇପାରୁନି। ମାନେ ଏଇଭଳିଆ ଛୁଆ ସବୁ ଜନ୍ମ କରୁଛନ୍ତି। ଆଉ ଯେଉଁ ବାପା ମାଆ ମାନେ ନିଜର ରକ୍ତକୁ ପାଣି କରିକି ପିଲାକୁ ପାଠ ପଢ଼େଇ ଖୁଆଇ ପିଆଇ ମଣିଷ କରୁଥିବ, ନିଜେ ଖାଉନଥିବ, ପେଟରେ ଓଦାକନା ପକାଇ ଶୋଉଥିବ, ଆକା ତାର ପିଲାମାନେ ବି ତାଙ୍କୁ ଯେତେବେଳେ ରାସ୍ତା କଡ଼ରେ ଛାଡ଼ି ଦିଅନ୍ତି, ସେହି ସବୁ ଦୃଶ୍ୟ ଦେଖିଲେ ମୁଁ ପୁରା ପାଗଳ ମାତ୍ର ହେଇଯିବାର। ମୁଁ ବି ଭାବେ ମୋର ବି ମାଆ ଅଛି, ମୋ ମାଆ ସହିତ କେମିତି କରିଗଲେ କେମିତି ଲାଗିବ, ମୁଁ କାଲି ମାଆ ହେବି, ମୋ ସହିତ ଯଦି ମୋର ପିଲା ଏମିତି କରିବ କେମିତି ଲାଗିବ। ହେଲେ ଅନ୍ୟମାନେ ଯେତେବେଳେ ଏଇସବୁ କାମ କରନ୍ତି, ସେ କାହିଁକି ଆକା ଭାବନ୍ତିନି ତାଙ୍କ ସହିତ ଯଦି ଏଇଟା ହୁଏ ତାଙ୍କେ କେମିତି ଲାଗିବ। କିନ୍ତୁ ଆଜି ଗୋଟେ ମାଆ ଏମିତିଆ କାମଟେ କରିଛନ୍ତି, ମୁଁ ବହୁତ ଖୁସି ଅଛି। କାହିଁକି ଜାଣିଛନ୍ତି? ଆଟଲିଷ୍ଟ କିଏ ନିଜର ହକ୍ ପାଇଁ ଗୋଟେ ଷ୍ଟେପ୍ ନେଇଛନ୍ତି। ହୁଏତ ଲୋକଙ୍କ ଆଖିରେ ସେ ଲୋକ ଭାବୁଥିବେ ଗୋଟେ ମାଆ ହେଇକି ଏମିତି କେମିତି କରିପାରିବ। ମୁଁ କହିବି ଯଦି ଛୁଆମାନେ ଏମିତିଆ ହୁଅନ୍ତି, ଆଉ ସବୁ ମାଆମାନେ ଏମିତିଆ ହେବା ଜରୁରୀ। ଘଟଣା କ'ଣ ଶୁଣନ୍ତୁ। ସେ ଦୁଇ ପୁଅ ଯାକ, ସେ ଯେଉଁ ଖଞ୍ଜା ଘର ଅଛି, ପାର୍ଟେସନ କରାଯାଉ, ଦୁଇ ପୁଅ ଯାକ ସେ ଦୁଇ ଘରେ ରହନ୍ତୁ। ମାଆ ହଉ ହଉ ଥ ଧର ଥ, ଏତେ ମାତ୍ର ରାଗିଆର କାରଣ କ'ଣ? ମୋତେ ବାଡ଼ିଆ ପିଟା କଲେ। ହଁ, ସତେ ବାଡ଼ାବାଡ଼ି କଲେ ତମକୁ? ତାପରେ ତମେ କ'ଣ କରୁଛ ଏବେ? କ'ଣ ଚାହୁଁଛ? କୋର୍ଟ କ'ଣ କିଛି ତ କୋର୍ଟ ଆସିଥିଲେ କିଛି କଲେନି। ଇଏ ମାଆ ଟୋଟାଲ ଉପରେ କୋର୍ଟ ପାଖକୁ ପଳାଇଛନ୍ତି। ସେ ଦେଖିଲେ ଏଠି ମୋର କିଛି ଡାଲି ସିଝିବନି, ଏଠି ମାଡ଼ ଗାଳି ଖାଇବା ଅପେକ୍ଷା ସ୍ୱାଭିମାନ ସହକାରେ ମୋ ନିଜ ଘରେ ମୁଁ ନିଜେ କାଣେ ବଞ୍ଚିବିନି ଯେ ଏମାନଙ୍କର କଥା ଶୁଣିବି। ଆଜ୍ଞା, ବଢ଼ିଆ କଥାଟେ ମାଆ କହିଲେ, ଆଉ ତାଙ୍କର ବଢ଼ିଆ କାମଟେ ବି କରିଛନ୍ତି। କିନ୍ତୁ ଯେଉଁ ପୁଅ ବୋହୂ ଏତେ ସବୁ ପାଇଁ ତାଙ୍କ ମାଆ ଯାଇକି ମାନେ କୋର୍ଟର ଦ୍ୱାରସ୍ଥ ହୋଇଛନ୍ତି, ସେ ପୁଅ କ'ଣ କହୁଛନ୍ତି ଶୁଣନ୍ତୁ। ବାହାଘରକୁ ଆଣିସାରିଲା ପରେ ସେ ଯେଉଁ ଡିମାଣ୍ଡ କହିଥିଲା, ସେ ତାଙ୍କ ଦୁଃଖେ ସୁଖେ ଦେଇଥିଲେ। ଦେଇସାରିଲା ପରେ ସେ କହିଲେ ଆଉ 2 ଲକ୍ଷ ଟଙ୍କା ଆଣିକି ଆସ, ଯଦି ନ ଆଣିବୁ ତାହେଲେ ତୁ ତୋ ସ୍ତ୍ରୀକି ଛାଡ଼ିଦେ। ହଁ, ଏ ବାପା କେଡ଼େ କଥା ହେଲା ବା, ଏଇଠି ତ ପୁଅ ପୁରା ଓଲଡ଼ା କଥା କହିବାର। ହଁ, କିସ କହୁଛ ବା? ବାହାଘରକୁ ଆଣିସାରିଲା ପରେ ସେ ଯେଉଁ ଡିମାଣ୍ଡ କହିଥିଲା, ସେ ତାଙ୍କ ଦୁଃଖେ ସୁଖେ ଦେଇଥିଲେ। ଦେଇସାରିଲା ପରେ ସେ କହିଲେ ଆଉ 2 ଲକ୍ଷ ଟଙ୍କା ଆଣିକି ଆସ, ଯଦି ନ ଆଣିବୁ ତାହେଲେ ତୁ ତୋ ସ୍ତ୍ରୀକି ଛାଡ଼ିଦେ। ତାପରେ ମୁଁ ଆଉ ଛାଡ଼ିବା କ'ଣ, ବାହା ହେଇକି କ'ଣ ଗୋଟେ ଝିଅକୁ ଛାଡ଼ିବି, ଡିମାଣ୍ଡ ନଦେଲି ବୋଲିକି ମୁଁ ତାକୁ ଘରକୁ ଛାଡ଼ିଦେବି? ତାପରେ ସେ ଯୋଡ଼ାଏ ପିଲା ଜବରଦସ୍ତି ହିଟଲର ଶାସନ କରେ, ବହୁତ ଅତ୍ୟାଚାର କରେ, ଖାଇବା ବାସନ ଉଠେଇ ଦିଏ, ତାକୁ ଗୋଇଠା ମାରେ, ସବୁ ସହିଲା ତାକୁ ମାନେ ଯୋଡ଼ାଏ ପିଲା ନଷ୍ଟ କରିସାରିଲା ପରେ ବି ତାକୁ କହୁଛି ତୁ ଛାଡ଼ିଦେ, ନଚେତ ତାକୁ କହ ଏବେ ବି ସୁଦ୍ଧା ଆଉ 4 ଲକ୍ଷ ନେଇକି 5 ଲକ୍ଷ ନେଇକି ଆସିଲେ ରହିବ, ନହେଲେ ତାକୁ କହ ସିଏ ଛାଡ଼ପତ୍ର ନେଇକି ଯିବ। ମୋତେ ଗୋଟେ କଥା କୁହ, ଯୌତୁକ ପାଇଁ ତମ ସ୍ତ୍ରୀକୁ ତମ ମା ଟର୍ଚର କରୁଛନ୍ତି, ଗୋଇଠା ମାରୁଛନ୍ତି, ତମ ପିଲା ମାରିଦେଇଛନ୍ତି? ହିଟଲର ଶାସନ କରେ, ବହୁତ ଅତ୍ୟାଚାର କରେ, ଖାଇବା ବାସନ ଉଠେଇ ଦିଏ, ତାକୁ ଗୋଇଠା ମାରେ, ସବୁ ସହିଲା ତାକୁ ମାନେ ଯୋଡ଼ାଏ ପିଲା ନଷ୍ଟ କରିସାରିଲା ପରେ ବି ତାକୁ କହୁଛି ତୁ ଛାଡ଼ିଦେ, ତମ ମା ତାକୁ ମାନେ ଯୋଡ଼ାଏ ପିଲା ନଷ୍ଟ କରିସାରିଲା ପରେ ବି ତାକୁ କହୁଛି ତୁ ଛାଡ଼ିଦେ, ନଚେତ ତାକୁ କହ ଏବେ ବି ସୁଦ୍ଧା ଆଉ 4 ଲକ୍ଷ ନେଇକି 5 ଲକ୍ଷ ନେଇକି ଆସିଲେ ରହିବ, ନହେଲେ ତାକୁ କହ ସିଏ ଛାଡ଼ପତ୍ର ନେଇକି ଯିବ। ଏବେ ହେତୁ ପଡ଼ିଲା, ତମେ ଆଗରୁ ଗଲନି ଥାନାକୁ? ନା, ମାଆ ଯେତେବେଳେ ଥାନର ଦ୍ୱାରସ୍ଥ ହେଲେ ନିଜକୁ ଝାଡ଼ି ଝୁଡ଼ି ଭଲ ଲୋକେ କହିବା ପାଇଁ ଏଇସବୁ ପ୍ରହସନ କରୁଛ ବା? ଆଉ ଯଦି ବି ଭିଡ଼ିଓରେ ବି ଦେଖନ୍ତୁ କେମିତି ତାଙ୍କ ପୁଅ ତାଙ୍କ ଗୋଡ଼ ତଳେ ପଡ଼ୁଛନ୍ତି, ଆଉ ବୋହୁ ହାତ ଧରି ଟାଣୁଛନ୍ତି, କିନ୍ତୁ ମା ସେ ଶାଶୁମା ହାତକୁ ପେଲି ଦେଉଛନ୍ତି। ଆଜ୍ଞା, ଯଦି ଆପଣଙ୍କୁ ଏତେ ଗୋଡ଼ ହାତ ତଳେ ପଡ଼ିବାର ଥିଲା ତାହେଲେ ତାଙ୍କୁ ମାରୁଥିଲେ କ'ଣ ପାଇଁ? ଖାଇବାକୁ ଦେଉନଥିଲେ କ'ଣ ପାଇଁ? ଆଜି ଗୋଟେ ମାଆ ସେତିକି ଷ୍ଟ୍ରଙ୍ଗ ବୋଲି, ସେତିକି ମୁହଁରେ ଜବାବ ଦେଇପାରୁଛନ୍ତି ବୋଲି ଆଜି ସେ କୋର୍ଟର ଦ୍ୱାରସ୍ଥ ହେଲେ। ନହେଲେ ଏମିତିଆ ବହୁତ ମାଆ ଅଛନ୍ତି ଯେଉଁମାନେ ମାଡ଼ ଗାଳି ଖାଇ କାନ୍ଦିବ ବୋଲି ଗୋଟେ କୋଣରେ ପଡ଼ିକି ରହୁଛନ୍ତି, ଆଉ ସେଇଟା ବହୁତ ଜାଗା ପର୍ସନାଲି ମୁଁ ଦେଖିଛି। ମାଆ, ତମ ପାଇଁ ହ୍ୟାଟ୍ସଅପ୍, ଆଉ ଗୋଟେ ବଡ଼ ତାଳି କି ତମେ ଏତେ ବଢ଼ିଆ ଷ୍ଟେପ୍ଟେ ନେଇଛ। ଆଉ ଯେଉଁ ବାପା ମାଆ ମାନଙ୍କୁ ପିଲାମାନେ ଏମିତି ହତାଦର କରୁଛନ୍ତି, ସେ ବାପା ମାଆ ମାନେ ଜାଣିବା ଦରକାର ପୁରା ପ୍ରପର୍ଟି ତାଙ୍କର,
ତାଙ୍କ ଇଚ୍ଛା ହେଲେ କେଉଁ ଛୁଆକୁ ଦେବେ, ତାଙ୍କ ଇଚ୍ଛା ନହେଲେ କେଉଁ ଛୁଆକୁ ଦେବେନି, କିନ୍ତୁ ସବୁ ଛୁଆ ତାଙ୍କ ବାପା ମାଆକୁ ମାତ୍ର ଜାଗ୍ରତରେ ରଖି ଖୁଆଇ ପିଆଇକି ସମ୍ମାନ ଦେବା ନିହାତି ଜରୁରୀ। ଆଉ ଯେଉଁ ଛୁଆମାନେ ଦେଉନାହାନ୍ତି ସେ ଛୁଆମାନଙ୍କ ପାଇଁ ଏମିତିଆ ମାଆ ମାନେ ଏମିତିଆ ଷ୍ଟେପ୍ ନେବା ଜରୁରୀ। ସେ ଦୁଇ ପୁଅ ଯାକ, ସେ ଯେଉଁ ଖଞ୍ଜା ଘର ଅଛି ପାର୍ଟିସନ କରାଯାଉ, ଦୁଇ ପୁଅ ଯାକ ସେ ଦୁଇ ଘରେ ରହନ୍ତୁ। ଏଇଟା ମାତ୍ର ଚାନ୍ଦିନୀ କହିବାର, ମାନେ ଏଇଟା ମୋର ଇଚ୍ଛା। ଯେଉଁ ବାପମା ତୁମକୁ ପାଠ ପଢ଼େଇ ମଣିଷ କରିକି ମାଇଗିଣା ପିଲା ଆଣିକି ଦେବ, ତୁମ ଘର ସଂସାର କରେଇବ, ତାକୁ ତୁମେ ମାଡ଼ପିଟ କରିବ, ତାକୁ ଖାଇବାକୁ ଦେବନି, ତାକୁ ଘରୁ ବାହାର କରିଦେବ। ଆଇଛ ଏବେ ଯାଅ ଘରରୁ, ଏବେ ଗୋଡ଼ ତଳ ପଡ଼ିଲେ କ'ଣ ହବ ଆଜ୍ଞା? ଏଠି ପୋଲିସ ଆଜ୍ଞା, ଏସ୍ପି ଆଜ୍ଞା, ତହସିଲ ଆଜ୍ଞା, ସମସ୍ତେ ଆଜ୍ଞା ଆସିକି ଏଇଠି ହାଜର। ଘଟଣାଟା କେତେ ବଡ଼ ବୁଝିପାରୁଛନ୍ତି ତ? କିନ୍ତୁ ଘର ଛାଡ଼ିବା ପାଇଁ କି ତାଙ୍କ ପୁଅ ଏବେ 15 ଦିନ ଟାଇମ୍ ନେଇଛନ୍ତି, କହିଛନ୍ତି କି ପିଲାର ମେଟ୍ରିକ୍ ପରୀକ୍ଷା ଅଛି, ଆଉ କୁଆଡ଼େ ଯିବି, 15 ଦିନ ଟାଇମ୍ ଦିଅନ୍ତୁ, ତାଙ୍କେ ପଳେଇବେ। ଆଜ୍ଞା ମାଡ଼ଗୋଳ ଭିତରେ ମୁଁ ବୁଝିପାରୁନି, ଗୋଟେ ମାଆ ଯାହାର ସ୍ୱାମୀ ଚାଲିଯାଇଛି, ଏକୁଟିଆ ମାଆଟେ, ଗୋଟେ ମାଆ 10ଟା ଛୁଆକୁ ପାଳିପାରିବ, କିନ୍ତୁ ଗୋଟେ ମାଆକୁ 10ଟା ଛୁଆ ପାଳିପାରିବେନି, ସେ କନସେପ୍ଟଟା ମୁଁ ବୁଝିପାରେନି। ଗୋଟେ ମାଆ ପାଖରେ ଖାଇବା ଥାଉ ନ ଥାଉ, ସେ କେମିତି ଏକା କଷ୍ଟ ପଡ଼ୁ, 20ଟା ଛୁଆ ବି ତା'ର ଜନ୍ମ ହୋଇଥାନ୍ତୁ, ସେ ସମସ୍ତଙ୍କୁ ଭାଗ ବାଣ୍ଟିକି ସୁଖରେ ରଖିବ, ବଡ଼ କରିବ। ସେଇ ଛୁଆ ଯେତେବେଳେ ବଡ଼ ହୋଇଯିବେ, ସେଇ ମାଆକୁ ଗୋଟେ ଟାଇମ୍ର ଭାତ ଦେବା ପାଇଁ ବି ବାଡ଼ିଆ ପିଟା ଲାଗିବେ। ଧିକର ତୁମ ଛୁଆ ଜନ୍ମ କରିବା ଛି। ସେ ଦୁଇ ପୁଅ ଯାକ, ସେ ଯେଉଁ ଖଞ୍ଜା ଘର ଅଛି ପାର୍ଟିସନ କରାଯାଉ, ଦୁଇ ପୁଅ ଯାକ ସେଇ ଦୁଇ ଘରେ ରହନ୍ତୁ। ଆଜ୍ଞା ଏ ଘଟଣା ହେଉଛି ଆଠଗଡ଼ ବ୍ଲକ ଖୁଣ୍ଟୁଣୀ ପଞ୍ଚାୟତର, ଆଉ ଏ ମାଆଙ୍କ ନାଁ ହେଉଛି ଲଳିତା ନାୟକ। ଏ ମାଆଙ୍କର ଦୁଇ ପୁଅ, ଆଉ ଇଏ ହେଉଛନ୍ତି ବଡ଼ ପୁଅ କାଳନ୍ଦୀ, ଆଉ ତାଙ୍କର ବୋହୂ ନାଁ ହେଉଛି ସୁଚରିତା, ଯାହାଙ୍କ ପାଇଁ ଆଜି ସେ ମାଆ ଜଣଙ୍କର କୋର୍ଟର ଦ୍ୱାରସ୍ଥ ହୋଇଛନ୍ତି। ଆଉ ଆପଣ ବି ଆପଣଙ୍କ ମତାମତ ଟିକେ ଇନବକ୍ସରେ ଲେଖିବେ, ସେ ମାଆ ଜଣଙ୍କ ଠିକ୍ କରିଛନ୍ତି ୟା ଭୁଲ କରିଛନ୍ତି।